ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସନ୍ଧ୍ୟା ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ଅଣ୍ଡା ତରକାରୀ କରିବା ପାଇଁ ଯାଉଛି। ଷ୍ଟାର୍ଟିଂରେ ମୁଁ ଅଣ୍ଡାକୁ ଆଗେ ବଏଲ୍ କରିଦେଲି। ବଏଲ୍ କରିଦେଇକି ତାକୁ ଟିକେ ତେଲରେ ଜଷ୍ଟ ଲୁଣ ଟିକେ ପକାଇକି ତାକୁ ଆଗେ ଫ୍ରାଏ କରିଦେଉଛି। ତାପରେ ତେଲ ଦେଇକି ଜିରା 2ଟା, ଅଳ୍ପ ପରିମାଣରେ ଜିରା ଦେଇ ଫୁଟେଇ ଦେଇକି ପିଆଜ କଷି ହେଲା ପରେ ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ଦେଇକି ତାକୁ ଟିକେ ଲାଲ କରିଦେଉଛି ରଙ୍ଗ ଆଣିବା ପାଇଁ। ତାପରେ ଚୁନି ଚୁନି ପିଆଜ, ବିଲାତି, ଅଦା ରସୁଣ ପେଷ୍ଟ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିକେନ୍ ମସଲା ପକାଇକି ସବୁତକ କଷିଦେଲି। କଷିଦେଲା ପରେ ତାପରେ ଅଲରେଡ଼ି ବଏଲ୍ ଆଳୁ କରିଦେଇଥିଲି, ସେ ଆଳୁ ଅଣ୍ଡା ତାକୁ କଷି ଦେଉଛି। ସିଏ ଭଲ ଭାବରେ କଷି ହେଲା ପରେ ମୋର ଯେତିକି ପରିମାଣର ପାଣି ଆବଶ୍ୟକ ସେତିକି ପରିମାଣର ଦେଇ ଝୋଳ ପ୍ରସ୍ତୁତି ମୁଁ କରିଦେଉଛି। ଝୋଳ ଯେତେବେଳେ ରେଡ଼ି ହେଇ ଆସିବ, ଗରମ ମସଲା ତକ ପକାଇ ଦେଇକି ମୋର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆଉ ମୋ ସହିତ କମେଣ୍ଟରେ କହିପାରିବେ।